ଆଜି ଆମେ ଗୋଟେ ବହୁତ ସାଧାରଣ ଘରୋଇ ସମସ୍ୟା ବିଷୟରେ କଥା ହେବା। ହେଲେ ସେଇ ସାଧାରଣ ସମସ୍ୟା ଭିତରେ ସମାଧାନର ଗୋଟେ ବହୁତ ବଡ଼ ସୂତ୍ର ଲୁଚି ରହିଛି। ଆସନ୍ତୁ ଦେଖିବା। ଆଉ ମଜାର କଥା ହେଉଛି, ଏହି କାହାଣୀରୁ ମିଳୁଥିବା ଶିକ୍ଷା ଆମ ଜୀବନର ଅନେକ ଜାଗାରେ କାମରେ ଆସିବ। କାହାଣୀର ଆରମ୍ଭ ହେଉଛି ଲାଇଲା ନାମକ ଝିଅଟିର ନିରାଶାରୁ। ସେ ତା ମାଙ୍କୁ କହୁଛି, ମମ୍ମି, କାନ୍ଥରେ ପୁଣି ପାଣି ଜମୁଛି। ଏଇ ମାସରେ 3 ଥର ହେଲାଣି, କେତେ ଖରାପ ଲାଗୁଛି। ତ ତା ଘରର କାନ୍ଥରେ ବାରମ୍ବାର ପାଣି ଜମିବାଟା ତାକୁ ପୁରା ବିରକ୍ତ କରିସାରିଲାଣି। ଗୋଟେ ଏମିତି ସମସ୍ୟା ଯାହା ତା ପିଛା ହିଁ ଛାଡ଼ୁନି। ଆଉ ସତ କହିବାକୁ ଗଲେ ଏଇଟା କ'ଣ ଖାଲି ଲାଇଲାର କାହାଣୀ? ନା, ଆମ ସମସ୍ତଙ୍କ ସହିତ ଏମିତି ହୁଏ। କିଛି କିଛି ସମସ୍ୟା ଥାଏ ଯାହାକୁ ଆପଣ ଯେତେ ବି ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ସେଗୁଡ଼ାକ ବାରମ୍ବାର ଫେରି ଆସେ। ଆଉ ଏଇଟା ଏମିତି ଗୋଟେ ଅନୁଭୂତି ଯାହା ସମସ୍ତଙ୍କୁ ନିରାଶ କରିଦିଏ, ନୁହେଁ କି? ଏକ ଗଭୀର ଲିକ୍। ଆମେ ଏବେ ଦୃଷ୍ଟିକୋଣକୁ ଟିକେ ବଦଳାଇବା। କେବଳ ଉପରେ ଦିଶୁଥିବା ଲକ୍ଷଣ ନୁହେଁ, ବରଂ ତାର ମୂଳ ଉତ୍ସ କ'ଣ ସେଠି ପହଞ୍ଚିବା। ଆଉ ଏଇଠି କାହାଣୀରେ ଆସୁଛନ୍ତି ମା, ଆଉ ତାଙ୍କର ଦୃଷ୍ଟିକୋଣ ପୁରା ଅଲଗା। ସେ କହୁଛନ୍ତି କି ଆମେ ଯାହା ଉପରେ ଦେଖୁଛେ ସେଟା ଉପରେ ଧ୍ୟାନ ଦେଲେ ହବନି, ଆମକୁ ସମସ୍ୟାର ଚେର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ମା ଲାଇଲାକୁ ବୁଝାଏ କହୁଛନ୍ତି, ଦେଖ, ଏ ଯେଉଁ ପାଣି ଜମୁଛି ତାର ଅର୍ଥ ହେଉଛି ଭିତରେ କେଉଁଠି ଗୋଟେ ବଡ଼ ଲିକ୍ ଅଛି। ଆଉ ଆମେ ଯେଉଁ ଛୋଟମୋଟ ମରାମତି କରୁଛେ ସେଥିରେ ସେଇଟା ଠିକ୍ ହେବନି। ବୁଝିଲେ ତ? ମୂଳ କଥାଟା ହେଉଛି କାନ୍ଥରେ ଦିଶୁଥିବା ପାଣିଟା ନିଜେ ସମସ୍ୟା ନୁହେଁ। ସେଇଟା ତ ଖାଲି ଗୋଟେ ସଂକେତ, ଗୋଟେ ଇସାରା ଯେ ଭିତରେ କିଛି ଗୋଟେ ବଡ଼ ଗଡ଼ବଡ଼ ଅଛି ଆଉ ତାକୁ ହିଁ ଠିକ୍ କରିବାକୁ ପଡ଼ିବ। ତ ଏଇଠି ଆମେ ଗୋଟେ ନୂଆ ସଂଜ୍ଞା ପାଇଲେ। ପାଣି ଜମିବା ମାନେ କେବଳ କାନ୍ଥର ଗୋଟେ ଓଦା ଦାଗ ନୁହେଁ। ଏହାର ପ୍ରକୃତ ଅର୍ଥ ହେଲା, ଏହା ଏକ ବଡ଼, ଭିତରେ ଲୁଚି ରହିଥିବା ସମସ୍ୟାର ସଂକେତ, ଯାହା ଆମର ଧ୍ୟାନ ଟାଣିବାକୁ ଚେଷ୍ଟା କରୁଛି। ଏହି କଥାଟାକୁ ଭଲ ଭାବେ ମନେ ରଖିବା ଦରକାର। ଆମକୁ ବାହାରୁ ଯାହା ଦିଶୁଛି ସେଇଟା ପ୍ରକୃତ ସମସ୍ୟା ନୁହେଁ, ସେଇଟା ହେଉଛି ଗୋଟେ ସନ୍ଦେଶ। ମାନେ ଯାହାକୁ ଆମେ ସମସ୍ୟା ବୋଲି ଭାବୁଛୁ, ସେଇଟା ପ୍ରକୃତରେ ସେହି ସମସ୍ୟାର ଗୋଟେ ଛୋଟ ଲକ୍ଷଣ, ଏକ ମେସେଜ ଯେ ଭିତରେ କିଛି ଠିକ୍ ନାହିଁ। ଆଉ ଏବେ ତାକୁ ଖୋଜି ବାହାର କରିବାର ସମୟ ଆସିଯାଇଛି। ହାଉ, ତେବେ ଏହି ନିୟମକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା। ମା ଏଠି ଆଉ ଗୋଟେ ବ୍ୟକ୍ତିଗତ କାହାଣୀ କହୁଛନ୍ତି, ଯାହାପରେ ପୁରା କଥାଟା ଆହୁରି ସ୍ପଷ୍ଟ ହୋଇଯିବ। କିଛିଦିନ ତଳର କଥା, ଯେତେବେଳେ ଲାଇଲାକୁ ବହୁତ କାଶ ହେଉଥିଲା। ପ୍ରଥମ ଦିନ କାଶ ଆରମ୍ଭ ହେଲା। ଦ୍ୱିତୀୟ ଦିନ ତାକୁ କାଶ ସିରପ ଦିଆଗଲା। ଆଉ କ'ଣ ହେଲା? ହଁ, କାଶ ଟିକେ ସମୟ ପାଇଁ ବନ୍ଦ ହୋଇଗଲା। ହେଲେ ତୃତୀୟ ଦିନ କାଶ ପୁଣି ଫେରି ଆସିଲା। ଦେଖିଲେ ତ? ଠିକ୍ ସେହି କାନ୍ଥର ପାଣି ଭଳି ଏହା ବି ଗୋଟେ ବାରମ୍ବାର ଫେରୁଥିବା ସମସ୍ୟା। ଏବେ ଆସନ୍ତୁ ଦୁଇଟା ଜିନିଷକୁ ପାଖାପାଖି ରଖି ବୁଝିବା। ଗୋଟେ ପଟେ ହେଲା ଲକ୍ଷଣ ଆଉ ତାର ଶୀଘ୍ର ସମାଧାନ, ଆଉ ଅନ୍ୟ ପଟେ ହେଲା ମୂଳ କାରଣ ଆଉ ତାର ପ୍ରକୃତ ସମାଧାନ। ଦେଖନ୍ତୁ, କାନ୍ଥରେ ପାଣି ଜମେବାଟା ଗୋଟେ ଲକ୍ଷଣ, କିନ୍ତୁ ମୂଳ କାରଣ ହେଲା ଭିତରେ ଥିବା ଲିକ୍। ସେମିତି ବାରମ୍ବାର କାଶ ହେବାଟା ଲକ୍ଷଣ, କିନ୍ତୁ ତାର ମୂଳ କାରଣ ଥିଲା ବହୁତ ବେଶୀ ତେଲିଆ ଫାଷ୍ଟଫୁଡ୍ ଖାଇବା। ତ କାଶ ସିରପଟା ଥିଲା ଖାଲି ଗୋଟେ ଶୀଘ୍ର ସମାଧାନ, କିନ୍ତୁ ପ୍ରକୃତ ସମାଧାନ ଥିଲା ଖାଦ୍ୟପେୟରେ ପରିବର୍ତ୍ତନ। ଆଉ ଏଇଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ମୂଳ କାରଣର ସମାଧାନଟା ନା ସବୁବେଳେ ସହଜ ହୁଏନି। ଲାଇଲାର କାଶର ପ୍ରକୃତ ସମାଧାନ ଥିଲା ତେଲିଆ ଖାଦ୍ୟ ଛାଡ଼ିବା, ଆଉ ତାକୁ ସେଇଟା କରିବାକୁ ପଡ଼ିଲା। ଆଉ ଜାଣିଛନ୍ତି, ସେ ତାର ପସନ୍ଦର ଖାଦ୍ୟ ଛାଡ଼ିବାକୁ କେତେ ଜିଦ୍ କରିଥିଲା? ଏଇଥିରୁ ଜଣାପଡ଼ୁଛି ଯେ ବେଳେବେଳେ ପ୍ରକୃତ ଆଉ ସ୍ଥାୟୀ ସମାଧାନ ପାଇଁ ଆମକୁ କିଛି କଷ୍ଟକର ନିଷ୍ପତ୍ତି ନେବାକୁ ପଡ଼ିଥାଏ। ହଉ, ତେବେ ଏତେ ସବୁ ବୁଝିବା ପରେ ଏବେ ପ୍ରଶ୍ନ ହେଉଛି, ଆମେ ନିଜ ଜୀବନରେ ଏହି ଜିନିଷଟାକୁ କେମିତି ଲାଗୁ କରିବା? କେମିତି ଜଣେ ଗୁପ୍ତଚର ଭଳି କାମ କରିବା? ଆସନ୍ତୁ ଏହାର ଏକ କାର୍ଯ୍ୟକାରୀ ଉପାୟ ବିଷୟରେ ଜାଣିବା। ଆଉ ମାଙ୍କର ଏଇ ଶେଷ ଉପଦେଶଟା ହିଁ ସବୁକିଛି। ସେ କହୁଛନ୍ତି, ତେଣୁ ଏ ଯୋଉ ପାଣି ଜମିବା କଥା, ଏଇଟା ଗୋଟେ ଗୁପ୍ତଚର କାହାଣୀ ଭଳି। ତୋର କାମ ହେଲା ଏହାକୁ ଖୋଜି ବାହାର କର ଆଉ ଠିକ୍ କର। କେତେ ବଢ଼ିଆ କଥା! ମାନେ ସମସ୍ୟାକୁ ଦେଖି ଡରିବା ବା ବିରକ୍ତ ହେବା ବଦଳରେ ଜଣେ ଗୁପ୍ତଚର ଭଳି ତାର ପିଛା କରିବା ଆଉ ମୂଳ କାରଣକୁ ଧରିବା। ତେବେ ଏହି ଗୁପ୍ତଚରର ପଦ୍ଧତି କ'ଣ? ଏହାକୁ ଆମେ 4ଟା ସରଳ ଷ୍ଟେପ୍ରେ ଭାଙ୍ଗିପାରିବା। ଷ୍ଟେପ୍ 1, ନିଜ ଜୀବନରେ ବାରମ୍ବାର ଫେରୁଥିବା ପାଣି ଜମିବା ଭଳି ସମସ୍ୟାଟାକୁ ପ୍ରଥମେ ଲକ୍ଷ୍ୟ କରନ୍ତୁ। ଷ୍ଟେପ୍ 2, ଏହାର ଗଭୀର କାରଣ କ'ଣ ହୋଇପାରେ ସେ ବିଷୟରେ ଟିକେ ଅନୁସନ୍ଧାନ କରନ୍ତୁ, ମାନେ ଟିକେ ଖୋଜାଖୋଜି କରନ୍ତୁ। ଷ୍ଟେପ୍ 3, ପ୍ରକୃତ ଲିକ୍ କେଉଁଠି ଅଛି ତାକୁ ଠିକ୍ ଭାବେ ଚିହ୍ନଟ କରନ୍ତୁ। ଆଉ ଶେଷରେ ଷ୍ଟେପ୍ 4, ତା ପାଇଁ ଗୋଟେ ସ୍ଥାୟୀ ସମାଧାନ ବାହାର କରି ଲାଗୁ କରନ୍ତୁ। ତ ପୁରା କଥାର ସାରାଂଶ ହେଲା ଏଇଆ,
ଆମେ କେବଳ ଛୋଟ ଛୋଟ ସାଧାରଣ ମରାମତି କରିବାର ଚକ୍ରବ୍ୟୂହରେ ଫସି ରହିବାନି, ଆମକୁ ସ୍ଥାୟୀ ସମାଧାନ ଆଡ଼କୁ ଯିବାକୁ ପଡ଼ିବ। ଏହା ଠିକ୍ ସେଇଆ, ଖାଲି ଲକ୍ଷଣର ଚିକିତ୍ସା ନ କରି ରୋଗର ମୂଳକୁ ଧରି ତାକୁ ସବୁଦିନ ପାଇଁ ଭଲ କରିଦେବା। ତେବେ ଶେଷରେ ଗୋଟେ ପ୍ରଶ୍ନ ସହିତ ଆମେ ଏହି ଆଲୋଚନାକୁ ସାରିବା। ଟିକେ ଭାବି ଦେଖନ୍ତୁ ତ, ନିଜ ଜୀବନରେ, ନିଜ କାମରେ କିମ୍ବା ନିଜ ସମ୍ପର୍କରେ ସେମିତି କେଉଁ ସମସ୍ୟା ଅଛି ଯାହା ବାରମ୍ବାର କାନ୍ଥର ପାଣି ଭଳି ଫେରିଆସୁଛି? ହୋଇପାରେ ସେଗୁଡ଼ିକୁ କୌଣସି ଗଭୀର ଲୁଚି ରହିଥିବା ସମସ୍ୟା ଆଡ଼କୁ ଇସାରା କରୁଛନ୍ତି ଆଉ ଆପଣଙ୍କ ଧ୍ୟାନ ଟାଣିବାକୁ ଚେଷ୍ଟା କରୁଛନ୍ତି।